ବାର୍ଦ୍ଧକ୍ୟ ବିଧବା ଓ ଭିନ୍ନକ୍ଷମ ପେନ୍ସନକୁ ସର୍ବନିମ୍ନ 3000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଦାବି ହୋଇଛି। ଏହି ଦାବି ସଂକ୍ରାନ୍ତରେ ସୋମବାର ଉତ୍କଳ ଆଶ୍ରମଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଜିଲ୍ଲା କମିଟି ସଭ୍ୟ ଲଡ଼ୁ ଡାକୁଆ ପ୍ରମୁଖ ସୂଚନା ଦେଇଥିଲେ। ଗତ 11 ବର୍ଷ ମଧ୍ୟରେ ଜିନିଷପତ୍ରର ଦର ବୃଦ୍ଧି ପାଇଥିବା ବେଳେ ଉଭୟ ସାଂସଦ ଓ ବିଧାୟକଙ୍କ ଦରମାରେ ବାରମ୍ଭାର ବୃଦ୍ଧି ହେଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାରେ କୌଣସି ବୃଦ୍ଧି ନ ହୋଇ ମାସିକ 300 ଟଙ୍କାରେ ସ୍ଥିର ରହିବା ନିନ୍ଦନୀୟ ବୋଲି ଏଠାରେ କୁହାଯାଇଥିଲା। ସେହିପରି ସମସ୍ତ ପେନ୍ସନଧାରୀଙ୍କୁ ରାସନ କାର୍ଡ ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଏଠାରେ ଦାବି ହୋଇଥିଲା। ଏହି ଦାବି ନେଇ ଆସନ୍ତା 20 ତାରିଖଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦସ୍ତଖତ ଅଭିଯାନ ଏବଂ ବ୍ଲକ ଅଫିସ ଡେପୁଟେସନ ଦେବା ସହିତ ଫେବୃୟାରୀ 15 ସୁଦ୍ଧା ଦାବି ପୂରଣ ନ ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ସହ ନବୀନ ନିବାସ ଘେରାଉ କରାଯିବ ବୋଲି ଏଠାରେ ଜାତୀୟ ସମ୍ପାଦକ ଷଡ଼ଙ୍ଗୀ ପ୍ରକାଶ କରିଥିଲେ।